ଯୋଉ ଝିଅମାନେ ମ୍ୟାରେଜ କରିସାରିଛ, ଯୋଉ ଝିଅମାନେ ଏଇଟା ଚିନ୍ତାଧାରା ରଖିସାରିଛ କି ତୁମ ପରିବାର ଭିତରେ ତୁମେ ଗୋଟେ ଭାଗ୍ୟର ଦୋଷକୁ ଦେଇକି କହୁଛ, "ଆରେ, ମୋ ଭାଗ୍ୟରେ ଯାହା ସବୁ ଲେଖା ହେଇଥିବ ସେଇଆ ହବ, ଭଲ ମନ୍ଦ ହବ।" ତମେ ଯୋଉ ଭାଗ୍ୟକୁ ଦୋଷ ଦଉନ ନା, ଯଦି ତୁମ ସହିତ କିଛି ଭୁଲ ହଉଛି ନା, ତୁମ ସହିତ କିଛି ସେମିତି ତୁମେ ରିଏଲାଇଜ କରୁଛ କି ମୋ ସହିତ ଠିକ ହଉନାହିଁ, ତମକୁ ସେମିତି ପ୍ରୋବ୍ଲେମ କ୍ରିଏଟ ହଉଛି, ତ ତୁମେ ବଦଳିବା ପାଇଁ ଚେଷ୍ଟା କର। କେବେ ଭାଗ୍ୟକୁ ଦୋଷ ଦିଅନି, କାହିଁକିନା ଭାଗ୍ୟ କେବେ କାହା ହାତରେ ଥାଏନି, ବୁଝିପାରୁଛ ନା? ତୁମକୁ ନିଜେ ନିଜେ ବଦଳିବାକୁ ପଡିବ। ଯୋଉମାନେ ବି ଯୋଉ ପରିବାର ଭିତରେ କଷ୍ଟ ସହିକି ମାନେ ବୁଡିକି ଅଛ ନା, ତ ତମେ ଭାବୁଛ କି ୟାର, ଯାହା ବି ହଉଛି ହଉ, ଭଲ ମନ୍ଦ ହଉ, କି ମୋ ପରିବାର, ମୋ ଖୁସି ଚାଲିଯାଉ, ମୁଁ ସମସ୍ତଙ୍କୁ ଖୁସି ରଖିବି, ତ ସେମିତି କେବେ ବି ହେଇପାରିବନି। କାହିଁକି ନା ତୁମେ ଭାବୁଛ ନା ତୁମ ସାକ୍ରିଫାଇସରେ ସବୁ ଖୁସି ହେଇଯିବେ, ଏଇଟା ସତ କଥା। କିନ୍ତୁ ଏଇଟା ମନେ ରଖିଥାଅ, କେବେ ବି ତୁମ ଖୁସି ନା କେହି ଚାହିଁବେନି। ଯିଏ ଯେତେ ସାକ୍ରିଫାଇସ କରିବ ନା, ସିଏ ଅଧିକ ସେତେ କଷ୍ଟ ପାଇବ। ତ ସେଇଥିପାଇଁ ତ ମଣିଷ ଜୀବନକୁ ତମେ ଏତେ ପାଣି ଫଟକା ଭଳିଆ କରିଦିଅନି, ବୁଝିପାରୁଛ ନା? ନିଜେ ଆଉ ଏତେ ସାକ୍ରିଫାଇସ କରନି। ଯଦି ତମ ସହିତ କିଛି ପ୍ରୋବ୍ଲେମ ହଉଛି, ତ ତମେ ବଦଳିବାକୁ ଚେଷ୍ଟା କର, ପ୍ଲିଜ।